ନମସ୍କାର, ମୁଁ ମଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଅନ୍ୟ ଏକ ନୂଆ ବ୍ଲଗ୍ରେ। ମୁଁ ଏଇ ଜାଗାକୁ ଆସିଥିଲି ପ୍ରଥମ ଥର ଯେତେବେଳେ ଆପଣଙ୍କୁ କହିଥିଲି କି ଗୋଟେ ଜିନିଷ ଦେଖିବି ବୋଲି, ସେ ଜିନିଷ ଦେଖିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମୋତେ ଯେତି ଏପର୍ଯ୍ୟନ୍ତ ଭଲ ପାଇବା ଦେଇନାହାନ୍ତି, ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ତାଙ୍କର ମୁଁ କହୁଥିଲି କି ପୂଜା ଥିଲା ବୋଲିକି, ପୂଜା ସରିଲା 7ଟାରେ, ମୁଁ କେତେ ସମୟ ରହିଥାନ୍ତି, ସେଥିପାଇଁ ପଳେଇଲି। ଆଜି ଆସିଲି ଯେତେବେଳେ କହୁଛନ୍ତି ଦିଦି ତୁମେ କାହିଁକି ପଳେଇଲ, ଆଉ ମୁଁ କହିଲି ଆଉ ଯଦି ଏଠି ରହିଥାନ୍ତି ତାହେଲେ ରହି ହିଁ ଯାଇଥାନ୍ତି। ତ ଆଉ ମୁଁ ପଳେଇ ଆସିଲି, ତାଙ୍କ ପୂଜା ବି ଆଜି ବି ଅଛି। ଆଜି କ'ଣ ନେଇକି ଯିବେ ସବୁ, ଭୋଗ ଫୋଗ କ'ଣ ନେଇକି ଯିବେ, ନଡ଼ିଆ ଫଡ଼ିଆ ଛଡ଼ାଉଥିଲେ, ଆମେ ସେଇଠି ଯିବୁ ଗାଧୋଇ ପାଧୋଇକି। ସେ ନଦୀର ନାଁ ହେଉଛନ୍ତି କ'ଣ କହିଲେ କି ସୁନା ନଦୀ, ଆଉ ସେ ସୁନା ନଦୀ କ'ଣ ଏଠି କହିଲେ କି ଯେଉଁ କ'ଣ ଗାଈ ନାକରୁ ବାହାରିଛି, ଗାଈ ନାକରୁ ମୁଁ ବୋଧେ ଆଇ ଥିଙ୍କ ଭାବୁଛି ଯେଉଁ ଗନାସିକା ନଦୀ ବୋଧେ ବି ହେଇପାରେ, ଆଉ ସେଟା ଇନ୍ଦୁମତୀ କ'ଣ ଜାଗାରୁ ଗୋଟେ ବାହାରିଛି। ତ ଆପଣ ଦେଖିବେ ସେ ନଦୀ କେତେ ସୁନ୍ଦର ହେଇଛି। ମୁଁ ଯେତେବେଳେ ଏଠିକି ପ୍ରଥମ ଥର ଆସିଲି, ନଦୀର ଆବାଜ ଶୁଭୁଥିଲା କିନ୍ତୁ ମୁଁ ଜାଣିପାରୁନଥିଲି ଏତେ ସୁନ୍ଦର ଆକାରରେ ନଦୀ ଅଛି ବୋଲିକି। ଆଉ ଇଏ ଜାଗାକୁ ଆସିଲା ପରେ ଇଚ୍ଛା ହିଁ ହେଉନି ଯିବା ପାଇଁ। କର୍ତ୍ତବ୍ୟ ପଥରେ ଆଗେଇ ଚାଲ। ମୁଁ ମୋ କାମରେ ସବୁଦିନ ବ୍ୟସ୍ତ ରହୁଛି, ତ ସବୁଦିନ ବ୍ଲଗ୍ ଆଣିବା ମୋ ଦ୍ୱାରା ସମ୍ଭବ ନୁହେଁ। ସୁବିଧା ହେଲେ ମୁଁ ସେଇ ଭିତରେ ମୁଁ ବ୍ଲଗ୍ କରେ, ନହେଲେ ମୁଁ ମୋ କାମରେ ଟିକେ ବିଜି ରହିଯାଏ। ଆସିଲି ରୁମ୍କୁ, ତାପରେ ରୋଷେଇ କଲି, ଭାତ ହୋଇସାରିଲାଣି, ବସିଛି ସାଙ୍ଗେ ଭଜା ତରକାରୀ କରିସାରିଲିଣି, ଗୋଟେ ଜିନିଷ ଦେଖାଉଛି। ଏଇଠୁ ଆସିଲେ ଦେଖିବେ ତାଙ୍କର ପୁରା ପରିବା ଚାଷ କରିଛନ୍ତି। ମୁଁ ଏଠି ଯେତେବେଳେ ନୂଆ ଆସିଥିଲି ସେତେବେଳେ ଏଙ୍କର ରସୁଣ ଲଗାଇଥିଲେ। ମୁଁ ତ ବିଲକୁ ନ ଗଡ଼ିଥିବା ଝିଅ, ମାନେ ଆମ ସେପଟରେ ମୁଁ ଆମର ଯେଉଁ ବିଲକୁ ମୁଁ ଯାଇନି। ଏଠି ଆସି ଯେତେବେଳେ କହିଲେ ଭାଉଜ ରସୁଣ ଲଗାଇବା ଜାଣିଛ, ମୁଁ କହିଲି ନା ଜାଣିନି, ଏଠି କେମିତି ରସୁଣ ଲଗାଯାଏ ମୁଁ କହୁଛି। ମୋର ଖାଇବା ପିଇବା ସରିଯାଉ, ମୁଁ ଯାଇ ଦେଖେଇବି ତାଙ୍କ ବାଡ଼ିରେ କ'ଣ କ'ଣ ଲଗାଇଛନ୍ତି, କ'ଣ କ'ଣ ଚାଷ କରିଛନ୍ତି। ଏଠି ଲଗାଇଛି ଧନିଆ, ଏଠି କି ଶାଗ, କି ଶାଗ ମୁଁ ବି ନା ଜାଣିନି। ଆଉ ଏଠି ହେଲା କ'ଣ ଏଟା କୁହନ୍ତି ପାଳଙ୍ଗ, ଏଟା ବି ଧନିଆ, ଆଉ ଏଟା ବି କି ଶାଗ ଗୋଟେ, ଏପଟର ଶାଗ, ଏପଟର ହେଉଛି ଏଟା ମଟର ଲାଗିଛି, ନାଇଁ ନାଇଁ ସରି ସରି, ଏଟା ହେଉଛି କ'ଣ ଆମର ମୂଳା, ମୂଳା ମୂଳା, ଇଏ ହେଉଛି ମଟର ଲାଗିଛି, ଏପଟରେ କି ଗୋଟେ ଶାଗ, ଏଟା ହେଲା ଟମାଟୋ, ଏଟା ହେଲା ପିଆଜ, ଏଇଟା ବି ପିଆଜ, ଆଉ ଆଉ ଏଇଟା କ'ଣ ଏଇଟା ବି ମୁଁ ଜାଣିନି, ଏଠି ପିଆଜ, ଏଇଟା ହେଲା କୋବି ଆଉ ଟମାଟୋ, ଫୁଲକୋବି ବନ୍ଧାକୋବି ମୁଁ ବି ଜାଣିନି ଠିକ୍ସେ, ପିଆଜ, ପିଆଜ ଗଛର ଗୋଟେ କାହାଣୀ ଅଛି, ଏଠି ପିଆଜ ସବୁ ଲାଗିଛି, ଏଠି ହେଲା ରସୁଣ ନା କ'ଣ, ଏଟା ବି ରସୁଣ, ଆହୁରି ବି ରସୁଣ ଅଛି, ଏଇଠି ହେଲେ ସବୁ ରସୁଣ। ମୁଁ ଯେତେବେଳେ ଫାଷ୍ଟ ଏଠିକି ଆସିଥିଲି ରସୁଣ କ'ଣ କେମିତି ଲଗାଯାଏ ମୁଁ ଜାଣିନି,
ମୁଁ କହିଲି ବୋଧେ ରସୁଣକୁ ଗୋଟା ଗୋଟା ଲଗେଇ ଦିଅନ୍ତି, ମାନେ ଗୋଟେ ଆଣିକି ପୁରା ପୋତି ଦିଅନ୍ତି ରସୁଣକୁ। ମୁଁ ଭାବିଲି ଯେ ରସୁଣକୁ ଗୋଟେ ଗୋଟା ଆଣିକି ଲଗେଇ ଦିଅନ୍ତି, ମାନେ ଗୋଟେ ଫାକୁଡ଼ା ପୁରା ଆଣିକି ଲଗେଇ ଦିଅନ୍ତି, ରସୁଣ ତା'ଠାରୁ ଫଳିବ। ଦେଖିଲା ବେଳକୁ ଏଠି ଗୋଟେ ଗୋଟେ ରସୁଣର ଯେଉଁ ଫାକୁଡ଼ା ଥାଏ ତା ଦେହରୁ ଗୋଟେ ଗୋଟେ ହୁଏ। ମୋ ଦେଇ ବି ସେଇଭଳିଆ, ମୋ ଦେଇ ବି ଜାଣିନି, ମୋ ଦେଇ ପଚାରିଛି କେମିତି ରସୁଣ ଲଗାନ୍ତି। ମୁଁ କହିଲି ସହିତ ତୋତେ ଭିଡ଼ିଓ କରିକି ପଠାଇଦେବି କେତେବେଳେ। ସେଇଭଳିଆ ପିଆଜ କହୁଛି, ପିଆଜ କ'ଣ ଗୋଟେ ବଡ଼ ବଡ଼ ଆଣି ଲଗାନ୍ତି। ମୁଁ ନା, ପିଆଜର ମଞ୍ଜି ମିଳେ ନା କ'ଣ, ଛୋଟ ଛୋଟ ଚାରା ଯେଉଁଗୁଡ଼ା ସେ ଏଇ ସାଇଜ୍ରେ ହେଇଥିବ, ମାନେ ଛୋଟ ଛୋଟ ସାଇଜ୍ରେ ହେଇଥିବ, ତାକୁ ଆଣି ଗୋଟେ ଗୋଟେ ପୋତିଲେ ସେ ଏତିକି ବଡ଼ ବଡ଼ ନେଖା ପିଆଜ ହେବ ହେଲା କି। ଆଉ ରସୁଣ ବି ସେଇଭଳିଆ, ତାଙ୍କର ରସୁଣ ଲଗେଇଛନ୍ତି, ଏତେ ଗୁଡ଼ା ଲଗେଇ ଦେଇଛନ୍ତି ଯେ ତାଙ୍କର ବର୍ଷ ସାରା ଖାଇବେ। ଏଠି ସମସ୍ତ ପ୍ରାୟତଃ ସମସ୍ତେ ବାଡ଼ିରେ କିଛି ନା କିଛି ଚାଷ କରନ୍ତି। ଆମେ ସେପଟରେ ଆମ ଯେଉଁ ବଗିଚାକୁ ବା ବାଡ଼ି କହୁ, ଏଠି କୁହନ୍ତି ବାଗାନ। ଆଉ ଏଠି ଗୋଟେ ମୁଁ ଭଲ ଜିନିଷ ଦେଖିଲି ଯେ ଏଙ୍କର ମାନେ ସବୁ ଶାଗ ଖାଉଛନ୍ତି, ମାନେ ଯେଉଁ ହେଲା ଆମେ ପିଆଜ ଷଣ୍ଡା ତ ଖାଉ ଆମେ, ଏମିତି ପିଆଜ ଷଣ୍ଡା, ରସୁଣ ଷଣ୍ଡା ହେଲା, ଆଉ କୋବିର ଯେଉଁ ଫୁଲକୋବିର ପତ୍ରକୁ ଶାଗ କରିକି ଖାଉଛନ୍ତି, ବନ୍ଧାକୋବିର ପତ୍ରକୁ ବି ଶାଗ କରିକି ଖାଉଛନ୍ତି, ସୁଲାର ଶାଗକୁ ବି, ସୁଲାର ଯେଉଁ ଗଛ ବା ଯେଉଁ ହେଇଥିବ ଯେ ତାକୁ ବି ଶାଗ କରିକି ଖାଉଛନ୍ତି, ଆଉ ମୂଳାର ତାକୁ ବି ଖାଆନ୍ତି ଆମେ ଏମିତି ବି। ଆଉ ତାଙ୍କର ପ୍ରାୟତଃ ବହୁତ ଦେଖୁଛି ସବୁ ଶାଗ, ମାନେ କିଛି ନା କିଛି ଜିନିଷରେ ଶାଗ ହିଁ ଥିବ ତାଙ୍କର। ଏଇଟା ଗୋଟେ ଭଲ କଥା ଶାଗ ଖାଇବା, ନାଇଁ କି ଶାଗରେ ଆମର ପ୍ରଚୁର ଭିଟାମିନ୍ ଥାଏ। ଏଇଠି ଧଣିଆ ପତ୍ର ଲଗେଇଛନ୍ତି, ଧଣିଆ ପତ୍ର ବି ହେଇଗଲାଣି। ଭାଉଜଙ୍କୁ କହିବି ଧଣିଆ ପତ୍ର ଚଟନୀ ଖାଇବି, ଧଣିଆ ପତ୍ର ଚଟନୀ ତ ବା କାହିଁ କହୁଛ, ମାନେ ଏଇଟା ମାନେ ସମସ୍ତଙ୍କର ଫେଭରେଟ୍ ହେଇଥିବ ନାହିଁ ଜାଣିନି, କିନ୍ତୁ ମୋତେ ତ ବହୁତ ଭଲ ଲାଗେ। ଆଉ ଧଣିଆ ପତ୍ର ଚଟନୀର ଖାସିୟତ ହେଉଛି ଦୁଇ ଦିନ ବି ତିନି ଦିନ ବି ରଖିଦେଲେ କିଛି ହୁଏନି, ଖାଇ ହେବ। ପାଖ ଦୋକାନକୁ ଯାଇଥିଲି ଟିକେ ସନ୍ଧ୍ୟାରେ, ମୁଁ ଏମିତି ରୁମ୍ରେ ବାହାରିନି, ଗୋଟେ ସାମାନ ସରିଯାଇଥିଲା ବୋଲି ସେଇଟା ଆଣିବା ପାଇଁ ଯାଇଥିଲି। ଆଉ ଏଠି ତ ପ୍ରବଳ ଜୋର ଶୀତ, ସେଥିପାଇଁ ମୁଁ ରୁମ୍ରୁ ଜମା ବାହାରେନି। ଏଠି ସେମିତି କିଛି ଦୋକାନ ନାହିଁ, ଚାରି ପାଞ୍ଚଟା ଖଣ୍ଡ ଦୋକାନ ଅଛି, ଗୋଟେ ବାରିକା ଦୋକାନ ଅଛି, ଗୋଟେ ସଉଦା ରାସନ ଦୋକାନ ଅଛି, ଆଉ ଗୋଟେ ଷ୍ଟେସନାରୀ ଦୋକାନ ଅଛି। ଆଉ ସେମିତି କିଛି ବହୁତ ବଡ଼ ମାର୍କେଟ ନୁହେଁ, କିନ୍ତୁ ମାର୍କେଟ କମ୍ପ୍ଲେକ୍ସ ନାଁ ଅଛି, ମାର୍କେଟ କମ୍ପ୍ଲେକ୍ସ, କିନ୍ତୁ ମାର୍କେଟ କମ୍ପ୍ଲେକ୍ସରେ ଦୁଇଟା ମାତ୍ର ଦୋକାନ, ତ ଏଠି ସେଇଭଳିଆ। ଆଉ ଆଜିର ଭିଡ଼ିଓ ଏତିକି, ରାତି ହେଲାଣି, ଆଉ ମୁଁ ରୁମ୍ରେ କ'ଣ କରିବି କିଛି ନାହିଁ, ସେମିତି କିଛି ନାହିଁ ରୁମ୍ରେ ସ୍ପେଶାଲ, ତ ଆଜି ଦିନର ଏମିତି ହିଁ କିଛି ଘଟଣା ଘଟିଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ଆଣ୍ଡ କମେଣ୍ଟ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ। ଧନ୍ୟବାଦ, ଗୁଡ଼୍ ନାଇଟ୍।